ରାସ୍ତା ଥିଲାନି ପୁରା ଏମିତି ଯିବା ଆସିବା ସାଇକେଲ କାନ୍ଥରେ ବୁହିବେ ନହେଲେ ସେଇପଟେ ରଖି ଦେଇକି ଆସିବେ ବର୍ଷା ପାଗର କାଦ ବୋଲି କାଦ ବୋହୁ ବୋହୁ ବାଟରେ ଯଦି ହଜିଗଲା କି ମରିଗଲା ତାକୁ ଫିଙ୍ଗା ଯିବ ନହେଲେ ବୋହିକି ନେଇଯିବ ପୋତିବ ମୁଖ୍ୟତଃ ଏଠି ଗାଁରେ ରାସ୍ତା ନାହିଁ ଆଉ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି ଇଏ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ସିଆଡ଼ିମାଳ ପଞ୍ଚାୟତର ସିନ୍ଦୁରିଆ ଗାଁରେ ଦେଖନ୍ତୁ ଜନ ଅଡିଟ୍ ଶନିବାର ରାତି 10:30 ରେ।